ଓଡ଼ିଆ ଗ୍ରାମାର ଅବୟ ବିଷୟରେ ଆଲୋଚନା କରିବା। ଯେଉଁ ପଦର ରୂପ, ବଚନ, କାଳ, ବିଭକ୍ତି, କାରକ, ଲିଙ୍ଗ ଆଦି ଭେଦରେ ଆଦୌ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବୟ ପଦ କୁହାଯାଏ। ଅବୟ ପଦ କାହାକୁ କୁହାଯାଏ? ଯେଉଁ ପଦର ରୂପ, ବଚନ, କାଳ, ବିଭକ୍ତି, କାରକ, ଲିଙ୍ଗ ଆଦି ଭେଦରେ କୌଣସି ବି ପରିବର୍ତ୍ତନ ହେଉନଥିବ, ସେହି ପଦକୁ ଅବୟ ପଦ ବୋଲି କୁହାଯାଏ। ଅନ୍ୟ ଅର୍ଥରେ କହିଲେ କ'ଣ? ଅବୟ ହେଉଛି ନ ବ୍ୟୟ, ଅର୍ଥାତ୍ ପରିବର୍ତ୍ତନ ହେଉନଥିବା ପଦ ହେଉଛି ଅବୟ। ଉଦାହରଣ: ରାମ ଓ କୃଷ୍ଣ ଖେଳୁଛନ୍ତି। ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ। ସୀତା ଓ ଗୀତା ଦୁଇ ଭଉଣୀ। ଏହି ବାକ୍ୟରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ ପରିବର୍ତ୍ତନ ଘଟିଥିଲେ ହେଁ ଓ ପଦଟି ଯାହା ସବୁ ବାକ୍ୟରେ ବ୍ୟବହୃତ ହୋଇଛି ତାହାର କୌଣସି ପରିବର୍ତ୍ତନ ହୋଇନାହିଁ। ଓ ପଦଟିର କୌଣସି ବାକ୍ୟରେ ବି ପରିବର୍ତ୍ତନ ହୋଇନାହିଁ। ଅତଏବ ଓ ଗୋଟିଏ ଅବୟ ପଦ। ସେହିପରି ଏବଂ, କିନ୍ତୁ, ତଥାପି ଏସବୁ ଗୋଟିଏ ଗୋଟିଏ ଅବୟ ପଦ। ଏମାନଙ୍କର କୌଣସି ବି ପରିବର୍ତ୍ତନ ହୁଏ ନାହିଁ। ବ୍ୟବହାର ଦୃଷ୍ଟିରୁ ଅବୟ ପଦଗୁଡ଼ିକୁ ନିମ୍ନମତେ ବିଭିନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରେ। କ'ଣ କ'ଣ ଅଛି? ପ୍ରଥମେ ଅଛି ସଂଯୋଜକ ଅବୟ। ସଂଯୋଜକ ଅବୟ କାହାକୁ କୁହାଯାଏ? ଯେଉଁ ଅବୟ ପଦଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ସେଗୁଡ଼ିକୁ ସଂଯୋଜକ ଅବୟ କୁହାଯାଏ। ତାହେଲେ ଯେଉଁ ଅବୟ ପଦ ଗୁଡ଼ିକ କ'ଣ କରନ୍ତି? ଦୁଇ ବା ତାଠୁ ଅଧିକ, ଦୁଇରୁ ଅଧିକ, ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ସେଗୁଡ଼ିକୁ କୁହାଯାଏ କ'ଣ? ସଂଯୋଜକ ଅବୟ। ଉଦାହରଣ ଦେଖିବା। ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ସୁଦର୍ଶନ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ସେ ସେଠାକୁ ଗଲେ ମଧ୍ୟ କିଛି କରିପାରିବ ନାହିଁ। ତୁ କେତେବେଳୁ ଆସିଲୁଣି? ତୋର ଆହୁରି କାମ ସରିନାହିଁ? ଏତେ ଥର କହିଲି, ଆଉ କେତେଥର କହିବି? ରାମ ବଜାରରୁ ସଉଦା ଆଣିବା ପରେ ପୁଣି ମିଠା ପାଇଁ ବଜାରକୁ ଗଲା। ତାହେଲେ ଏହିସବୁ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦ ଯେଉଁ ସବୁ ଅଛି, ସେଗୁଡ଼ିକ ହେଉଛି ଅବୟ ପଦ। ଏହି ଅବୟ ପଦ ଗୁଡ଼ିକ କ'ଣ କରୁଛି? ବାକ୍ୟକୁ ବାକ୍ୟ ସହିତ ସଂଯୋଗ କରିଛି, ଯାହାକୁ ଆମେ ସଂଯୋଜକ ଅବୟ ବୋଲି ଗ୍ରହଣ କରୁଛେ। ତାପରେ ଆସିଲା ଦୁଇରେ ବିଯୋଜକ ଅବୟ। ସଂଯୋଜକ ଅର୍ଥ ସଂଯୋଗ କରିବା, ବିଯୋଜକ ଅର୍ଥ ବିଯୋଗ କରିବା, ଅର୍ଥାତ୍ ଅଲଗା କରିବା। ଯେଉଁ ଅବୟ ପଦ ଦ୍ୱାରା ଦୁଇଟି ପଦର ବା ବାକ୍ୟର ଅର୍ଥକୁ ବିୟୋଜନ ବା ଭାଗ ଭାଗ କରାଯାଏ, ତାହାକୁ ବିଯୋଜକ ଅବୟ କହନ୍ତି। ବିଯୋଜକ ଅର୍ଥ ବାକ୍ୟକୁ ଭାଗ ଭାଗ କରିଥାଏ। ଯେଉଁ ଅବୟ ପଦ କ'ଣ କରେ ନା ଦୁଇଟି ପଦର ବା ବାକ୍ୟର ଅର୍ଥକୁ ବିୟୋଜନ ବା ଭାଗ ଭାଗ କରିଥାଏ, ତାହାକୁ ବିଯୋଜକ ଅବୟ କହନ୍ତି। ଏହି ଶ୍ରେଣୀର ଅବୟ ପଦ ଗୁଡ଼ିକ ହେଉଛନ୍ତି କିନ୍ତୁ, ତଥାପି, ମାତ୍ର, ପରନ୍ତୁ, ଅଥଚ, କିମ୍ବା, ବା ଇତ୍ୟାଦି। ଏହିସବୁ ହେଉଛି ବିଯୋଜକ ଅବୟ ପଦ। ଉଦାହରଣ: ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ। ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ଗୋବିନ୍ଦ ଗାଁକୁ ଗଲା, ମାତ୍ର ମାମୁଁଙ୍କୁ ସାକ୍ଷାତ କଲା ନାହିଁ। କହିବା ସହଜ, ଅଥଚ କରିବା କଷ୍ଟ। ମୁଁ ମଧୁସୂଦନ ଦାସଙ୍କୁ ଦେଖିନାହିଁ, କିନ୍ତୁ ତାଙ୍କ କବିତା ଓ ଅଭିଭାଷଣ ପଢ଼ିଛି। ଏଥିରେ କିନ୍ତୁ, ତଥାପି, ମାତ୍ର, ଅଥଚ ଏସବୁ ହେଉଛି
ବିଯୋଜକ ଅବ୍ୟୟ ପଦ। 3ରେ ଆସିଲା ପଦାନ୍ୱୟୀ ଅବ୍ୟୟ। ଯେଉଁ ଅବ୍ୟୟ ପଦଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱିତ ବା ମିଳିତ ହୁଅନ୍ତି ସେଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ତାହେଲେ ପଦାନ୍ୱୟୀ ଅବ୍ୟୟ କାହାକୁ କୁହନ୍ତି? ଯେଉଁ ଅବ୍ୟୟ ପଦଗୁଡ଼ିକ ଅନ୍ୟ ପଦ ସହିତ ମିଳିତ ହୋଇଯାଆନ୍ତି ସେହି ପଦଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଉଦାହରଣ, ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ। ତୋ ବିନା ମୋର ଅନ୍ୟ ଗତି ନାହିଁ। ପିତ୍ତଳ ସୁନା ସହିତ ତୁଳନୀୟ ନୁହେଁ। ଉପରୋକ୍ତ ବାକ୍ୟ ଯେଉଁ ବାକ୍ୟଗୁଡ଼ିକ ଆମେ ପଢ଼ିଲେ ସେହି ବାକ୍ୟରେ ବ୍ୟବହୃତ ସହ, ବିନା, ସହିତ ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ତା ବ୍ୟତୀତ ଅନ୍ୟ ପଦାନ୍ୱୟୀ ଅବ୍ୟୟ ଗୁଡ଼ିକ ହେଉଛି ବୋଲି, ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ପ୍ରତି, ଛଡ଼ା, ବାବଦ, ମାର୍ଫତ, ତୁଲ୍ୟ, ସଦୃଶ ଇତ୍ୟାଦି। 4 ନମ୍ବର ଆସିଲା ବିଭକ୍ତି ସୂଚକ ଅବ୍ୟୟ। କେତେକ ଅବ୍ୟୟ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ତାହେଲେ ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦଗୁଡ଼ିକ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି ସେଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ ପଦ ବୋଲି କୁହାଯାଏ। ଦ୍ୱାରା, ଠାରୁ, ଠାରେ, କର୍ତ୍ତୃକ, ଦେହି, ଦେଇ ପ୍ରଭୃତି ବିଭକ୍ତି ସୂଚକ ଅବ୍ୟୟ। ଏମାନଙ୍କ ଯୋଗେ ପୂର୍ବପଦ ବିଭକ୍ତି ବିଶିଷ୍ଟ ହୋଇଥାଏ। ଏକ୍ଜାମ୍ପଲ୍, ଶ୍ରୀରାମଙ୍କ ଦ୍ୱାରା ରାବଣ ନିହତ ହୋଇଥିଲେ। ମୋ ଦେହି ଏ କାମ ହେବ ନାହିଁ। ତୁମ୍ଭଠାରୁ କିଏ ବହିଠି ନେଇଛି। ଏଥିରେ ଦ୍ୱାରା, ଦେହି, ଠାରୁ ଏସବୁ ବିଭକ୍ତି ସୂଚକ ଅବ୍ୟୟ। କାଳସୂଚକ ବା ସମୟ ସୂଚକ ଅବ୍ୟୟ କାହାକୁ କୁହନ୍ତି? ପ୍ରଥମେ ଦେଖିବା। ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ ତାହାକୁ କାଳସୂଚକ, ସମୟ ସୂଚକ ଅବ୍ୟୟ କୁହାଯାଏ। ଯଥା, ଯେବେ, କେବେ, ଅଧୁନା, ହଠାତ୍ ଏସବୁ କାଳ ବା ସମୟର ସୂଚନା ଦେଉଥିବାରୁ କାଳସୂଚକ ବା ସମୟ ସୂଚକ ଅବ୍ୟୟ। ଯେତେବେଳେ, ସେତେବେଳେ, ତତ୍କ୍ଷଣାତ୍, ଏହିକ୍ଷଣି, ସର୍ବଦା, ସମ୍ପ୍ରତି ଏସବୁ କ'ଣ? କାଳସୂଚକ ବା ସମୟ ସୂଚକ ଅବ୍ୟୟ। ଏକ୍ଜାମ୍ପଲ୍, ତୋର ଯେବେ ତାଙ୍କ ସହ ସାକ୍ଷାତ ହେବ ସେବେ ମୁଁ ତାଙ୍କୁ କଥାଟା ପଚାରିବି। ତୁମେ କେବେ ଆସୁଛ? ଅଧୁନା ସଂସ୍କୃତି ପରିବର୍ତ୍ତେ ଅପସଂସ୍କୃତି ବଢ଼ି ବଢ଼ି ଚାଲିଛି। ଦୁଷ୍ଟ ସର୍ବଦା ଅନ୍ୟର ଅହିତ ଚିନ୍ତା କରେ। ଗାଡ଼ିର ବ୍ରେକ୍ ହଠାତ୍ ଛିଣ୍ଡିଗଲା। ସମ୍ପ୍ରତି ଦେଶର ଅର୍ଥନୀତି ସଙ୍କଟ ଆଡ଼କୁ ମୁହାଁଇଛି। ଏସବୁରେ ସର୍ବଦା, କେବେ, ଯେବେ, ଅଧୁନା ଏସବୁ ହେଉଛି କେଉଁ ଅବ୍ୟୟ? କାଳସୂଚକ, ସମୟ ସୂଚକ ଅବ୍ୟୟ। 6ରେ ଆସିଲା ନିଷେଧାର୍ଥକ ଅବ୍ୟୟ। ଯେଉଁ ପଦ ଦ୍ୱାରା ନିଷେଧ ବା ବାରଣ ସୂଚକ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ତାହେଲେ ଯେଉଁ ଅବ୍ୟୟ ପଦଟା ନିଷେଧ ବା ବାରଣକୁ ସୂଚାଇଥାଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ଯଥା, ନ, ନା, ନଚେତ୍, ନି, ନାହିଁ ଇତ୍ୟାଦି। ଏକ୍ଜାମ୍ପଲ୍, ତୁମେ କିଛି ନ କହିଲେ ଭଲ। ନା, ମୁଁ ତୁମ କଥା ଶୁଣିବି ନାହିଁ। କାମଟି କର ନଚେତ୍ ଦଣ୍ଡ ପାଇବ। ମୁଁ ତାଙ୍କୁ ଏଠାକୁ ଆସିବାକୁ ନାହିଁ କରିଦେଲି। ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ପରିମାଣ ସୂଚିତ ହୁଏ ତାହାକୁ ପରିମାଣ ସୂଚକ ଅବ୍ୟୟ କହନ୍ତି। ଯେପରି ଯେଉଁ ଅବ୍ୟୟ ପଦଟା ନିଷେଧ ବା ବାରଣକୁ ସୂଚାଉଥିଲା ତାହା ଥିଲା ନିଷେଧାର୍ଥକ ଅବ୍ୟୟ। ଏଠି ସେମିତି ଯେଉଁ ଅବ୍ୟୟ ପଦଟା ପରିମାଣ ସୂଚିତ ହୁଏ ସେହି ଅବ୍ୟୟ ପଦକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଯଥା,
एते जेते केते सेते एतिकी जेतिकी सेतिकी इत्यादि। एग्जाम्पल मोते एते कथारू कौन मिलेबो? मोते जेते माठिबू माठ मु सेई दरपड़ा काठ। मु तांकू जेतिकी आंब देली से मते सेतिकी नड़िया देले। ताले एठारे एगुड़िक एते जेते एतिकी जेतिकी सेतिकी एसबू केउं अव्यय? परिमाण सूचक अव्यय पद। 8 रे आसिला संभावना सूचक अव्यय। जो अव्यय पद संभावना प्रकाश करे ताकू संभावना सूचक अव्यय कहती, यथा जदि जेबे काले जद्यपि जदिओ इत्यादि। एग्जाम्पल जदि से आसिबे तेबे मु जीबी। जेबे कथा देब तेबे आसिब। तुमे एठारे अपेक्षा कर काले से आसीजिब। जदिओ से आसिबे तांको सहित कथबार्ता होई परिबा नाही। ताले एठारे कौन जदि जेबे काले जदिओ ए सबू संभावना सूचक अव्यय पद। 9 रे आसिला विपक्षार्थक अव्यय। जो अव्यय पद गुड़िक बारंबार बा पुनः पुनः अर्थ प्रकाश करे ताकू विपक्षार्थक अव्यय कहती। विपक्षार्थक अव्यय क्या कहती ना जो अव्यय पद गुड़िक बारंबार पुनः पुनः अर्थ प्रकाश करे से अव्यय पद होची विपक्षार्थक अव्यय। यथा बारंबार घन घन लाग लाग थरकू थर मुहुर्मुहु इत्यादि। एग्जाम्पल छात्रटी बारंबार सेई भूल करुछि। मुख्य वक्ता भाषण शुणी श्रोता माने घन घन करताली देले। थरकू थर से जुक्ति रे परास्त हेले। ए वर्ष लाग लाग वर्षा जोगु फसल हानि होइछि। 10 रे अछि सम्मति सूचक अव्यय। जो पद द्वारा स्वीकृति बा सम्मति प्रकाशित हुए ताहाकू सम्मति सूचक अव्यय कुहाଯାଏ। यथा हाँ आज्ञा अवधान हूँ अवश्य निश्चय आज्ञा इत्यादि। एग्जाम्पल हाँ मु तुम प्रस्ताव रे राजी अछि। आज्ञा सबू ठीक अछि। निश्चय से कथारे सत्यता अछि। यह अवश्य तुम पाई उपयुक्त सम्मान। 11 रे आसिला विकल्पार्थक अव्यय। जो अव्यय पद विकल्पर सूचना प्रदान करे से अव्यय पद को विकल्पार्थक अव्यय कुहाଯାଏ। यथा बा अबा किंबा अथवा नचेत नहिले नतुबा प्रभृति। उदाहरण देखिए राम किंबा गोपाल सेठाकू जीवे। तुमे जाओ अथवा ए काम कर। प्रश्नर उत्तर बा द्वितीय प्रश्नर उत्तर निर्भुल भावरे दियो। से काम कर नहिले चली जाओ। संबोधन सूचक अव्यय। काहारी को डाकिबा बा संबोधन करिया पई व्यवहृत अव्यय पद को संबोधन सूचक अव्यय कुहाଯାଏ। यथा हे आहे आरे गो लो आगो इलो बे आबे होइगो इत्यादि। एग्जाम्पल हे पिले एठारे पाटितुंड कर नाही। आहे दयामय विश्वविहारी घेन दया बही मोर गुहारी। आगो शुणुछ आरे तमे केतेबेले आसिल। आलो सखी आपणा महत आपे रखी। इलो मा लो कुआडे जीवी। ये सब वाक्य मानकरे रेखांकित पद गुड़िक होची संबोधन सूचक अव्यय। 13 आसिला सादृश्य बोधक अव्यय। जो अव्यय सादृश्य बुझाइबा पई व्यवहृत हुए ताकू सादृश्य बोधक अव्यय कुहाଯାଏ। यथा जेमिति सेमिति जेपरि सेपरि यथा तथा एमंत जेमंत परि एपरि ए सबू हेउची सादृश्य बोधक अव्यय। एग्जाम्पल गोविंद खेଳରେ जेपरि पाठरे सेपरि जेपरि सेपरि हेउची सादृश्य बोधक अव्यय। जेतिकी काम सेतिकी फल। यथा प्रभु तथा भृत्य।
ତାଙ୍କ ପରି ତୁମେ ଦେଖା ଯାଉଛ। 14 ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ମିଳେ ତାହାକୁ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ କୁହାଯାଏ। ତାହେଲେ ଆନୁକ୍ରମିକ ଅବ୍ୟୟ ପଦ କାହାକୁ କୁହନ୍ତି? ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ମିଳେ ତାହାକୁ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ କୁହାଯାଏ। ଯଥା କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଟିକେ ଟିକେ ଇତ୍ୟାଦି। ଏକ୍ଜାମ୍ପଲ୍, କ୍ରମେ କ୍ରମେ ସେ ଉନ୍ନତି କରୁଛନ୍ତି। ମାଧବୀ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି। ଧୀରେ ଧୀରେ ଚୋରିର ରହସ୍ୟ ପଦାରେ ପଡ଼ିଯାଉଛି। ଟିକେ ଟିକେ କରି ଧନ ସଞ୍ଚିବା ଦ୍ୱାରା ବ୍ୟକ୍ତି ବହୁତ ଧନର ଅଧିକାରୀ ହୁଏ। 15 ଆସିଲା ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ। ଶବ୍ଦ ବା ଧ୍ୱନିର ଅନୁକରଣରେ ଗଠିତ ଅବ୍ୟୟଗୁଡ଼ିକୁ ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ କୁହାଯାଏ। ଯଥା ଠନ୍ ଠନ୍, ଟିକ୍ ଟିକ୍, ଫଡ଼୍ ଫଡ଼୍, ଭୋ ଭୋ, ଭୁସ୍ ଭୁସ୍, ମଟ୍ ମଟ୍, ଖଡ଼୍ ଖଡ଼୍ ଇତ୍ୟାଦି। ଏକ୍ଜାମ୍ପଲ୍, ଠନ୍ ଠନ୍ କରି ଘଣ୍ଟାରେ 12ଟା ବାଜିଲା। ଚଢ଼େଇମାନେ ଫଡ଼୍ ଫଡ଼୍ କରି ଉଡ଼ିଗଲେ। ଭୁସ୍ ଭୁସ୍ କରି ରେଳଗାଡ଼ି ମାଡ଼ି ଆସୁଛି। ଭୋ ଭୋ କରି କୁକୁର ଭୁକି ଉଠିଲା। ସେ ଠୋ ଠୋ ହୋଇ ହସି ଉଠିଲେ। ଏସବୁ ବାକ୍ୟମାନଙ୍କରେ ଭୁସ୍ ଭୁସ୍, ଭୋ ଭୋ, ଠୋ ଠୋ, ଠନ୍ ଠନ୍, ଫଡ଼୍ ଫଡ଼୍ ଏସବୁ ହେଉଛି ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ। 16 ଆସିଲା ଭାବସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ପ୍ରଭୃତି ମନର ଭାବ ପ୍ରକାଶିତ ହୁଏ ସେଗୁଡ଼ିକୁ ଭାବସୂଚକ ଅବ୍ୟୟ କୁହାଯାଏ। ଯଥା ଓ, ଓହୋ, ଆ, ଆହା, ବା, ବାହାବା, ସାବାସ୍, ଧେତ୍, ଇସ୍ ଇତ୍ୟାଦି। ଉଦାହରଣ ଦେଖିବା। ଓ କି ଯନ୍ତ୍ରଣା! ଆହା, ରୋଗୀଟି କି କଷ୍ଟ ପାଉଛି। ଇସ୍ କି ଗନ୍ଧ! ସାବାସ୍ ତେନ୍ଦୁଲକର, ଶତକ ପାଇଁ ସାବାସ୍। ଏଥିରେ ଓ, ଆହା, ଇସ୍ ଏସବୁ ହେଉଛି ଭାବସୂଚକ ଅବ୍ୟୟ, ଯାହାକି ଏଥିରେ ଭାବ ପ୍ରକାଶିତ ହେଉଛି ମଣିଷ ମନର। 17 ଆସିଲା ପ୍ରଶ୍ନସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା କାହାରିକି କିଛି ପ୍ରଶ୍ନ କରାଯାଉଥିବାର ଭାବ ପ୍ରକାଶିତ ହୁଏ ତାହାକୁ ପ୍ରଶ୍ନସୂଚକ ଅବ୍ୟୟ କୁହାଯାଏ। ଯଥା କି, କ'ଣ, ପରା, କିପରି, କେମିତି, ଟି, କାହିଁକି, କିସ, କ'ଣ, କିଆଁ ଇତ୍ୟାଦି। ଉଦାହରଣ, ତୁମେ ଗୋବିନ୍ଦକୁ ଭେଟିଲ କି? ତୁମେ ଏମିତି ବ୍ୟସ୍ତ କାହିଁକି? ସେ ପରା ସେଠାକୁ ଯିବେ। ତୁମେ କାହିଁକି ସେଠାକୁ ବାରମ୍ବାର ଯାଉଛ? ଏସବୁ ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକ ହେଉଛି ପ୍ରଶ୍ନସୂଚକ ଅବ୍ୟୟ ପଦ। 18 ଆସିଲା ଅନୁଭୂତି ସୂଚକ ଅବ୍ୟୟ। ଅନୁଭୂତିର ସୂଚନା ପ୍ରଦାନ କରୁଥିବା ଅବ୍ୟୟଗୁଡ଼ିକୁ ଅନୁଭୂତି ସୂଚକ ଅବ୍ୟୟ କୁହାଯାଏ। ଯଥା ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ ବଲ, ଛଟ ଛଟ, ଛଟ ପଟ ଇତ୍ୟାଦି। ଏକ୍ଜାମ୍ପଲ୍, ମୋ ତଣ୍ଟିଟା ଆଜି ଗଲ ଗଲ ହେଉଛି। ଯନ୍ତ୍ରଣାରେ ରୋଗୀଟି ବଡ଼ କଲବଲ ହେଉଛି। ତୁମ ପାଟି ଖାଲି ଖଲ ଖଲ ହେଉଛି। ଏସବୁ ହେଉଛି ଅନୁଭୂତି ସୂଚକ ଅବ୍ୟୟ। 19 ଆସିଲା ପଦ ବିକାରମୂଳକ ଅବ୍ୟୟ। କେତେକ ପଦ ବିକୃତ ଭାବରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ମୂଳ ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି। ମାତ୍ର ସ୍ୱତନ୍ତ୍ର ଭାବରେ ଏସବୁ ଯୁକ୍ତ ପଦର କିଛି ଅର୍ଥ ନାହିଁ। ସେମାନଙ୍କୁ ପଦ ବିକାରମୂଳକ ଅବ୍ୟୟ କହନ୍ତି। ଯଥା ଗାଁ ଗଣ୍ଡା, ପିଲା ଝିଲା, ଚାକର ବାକର, କନ୍ଦା କଟା, ଜମି ବାଡ଼ି, ମାଛ ଫାଚ, ଲୁଗାପଟା, ଗପସପ, ବାସନ କୁସନ, ଜମି ଫମି ଇତ୍ୟାଦି। ଏସବୁ ହେଉଛି ପଦ ବିକାରମୂଳକ ଅବ୍ୟୟ। ଏକ୍ଜାମ୍ପଲ୍, ଆଜିକାଲି ଯୁଗ ଯାହା ହେଲାଣି ପାଠ ସାଠ ପଢ଼ି ନଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେବେ ଷାଠ ହେଉଛି ଏଠାରେ ପଦ ବିକାରମୂଳକ ଅବ୍ୟୟ। ବନ୍ୟା ପରେ ଗାଁ ଗଣ୍ଡାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତାଙ୍କର ପିଲା ଝିଲା କିଛି ନାହିଁ।
କୋଡ଼ିଏରେ ଆସିଲା ଆଳଙ୍କାରିକ ଅବୟ। ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦଗୁଡ଼ିକ ବ୍ୟବହୃତ ହୁଅନ୍ତି ସେମାନଙ୍କୁ ଆଳଙ୍କାରିକ ଅବୟ କୁହାଯାଏ। ଟିକି, ଟି, ତ, ମ, ପରା ପ୍ରଭୃତି ଆଳଙ୍କାରିକ ଅବୟ। ତାହେଲେ ଆଳଙ୍କାରିକ ଅବୟରେ ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି, ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ସବୁ ପଦଗୁଡ଼ିକ ବ୍ୟବହୃତ ହୁଅନ୍ତି। ସେହି ପଦଗୁଡ଼ିକ ହେଉଛି ଆଳଙ୍କାରିକ ଅବୟ ପଦ। ଉଦାହରଣ: ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା। ତୁ ପରା ବୋଲାଉ ଉତ୍କଳ ସନ୍ତାନ। ଆଚ୍ଛା ପାଲା ଲାଗିଛି ଯେ ମଣିଷ ନାକେଦମ୍ ହେଲାଣି। ତୁମେ ମୋ ପାଖକୁ ଆସ ମ ନୂଆ ବୋହୂଟି ନଦୀକୁ ଗାଧୋଇ ଯିବ ନାହିଁଟି। ଏସବୁ ରେଖାଙ୍କିତ ଅଂଶଗୁଡ଼ିକ ହେଉଛି ଆଳଙ୍କାରିକ ଅବୟ। 21ରେ ହେତୁବୋଧକ ଅବୟ। ଯେଉଁ ଅବୟ ହେତୁ ବା କାରଣ ପ୍ରକାଶ କରେ ତାହାକୁ ହେତୁବୋଧକ ଅବୟ କୁହାଯାଏ। ଯଥା ଏଣୁ, ତେଣୁ, ସୁତରାଂ, ଅତଏବ, ଯେଣୁ ଇତ୍ୟାଦି। ଏଗୁଡ଼ିକ ହେଉଛି ହେତୁବୋଧକ ଅବୟ। ଉଦାହରଣ: ରାମ ଠିକ୍ ସମୟରେ ବିଦ୍ୟାଳୟକୁ ଗଲା ନାହିଁ, ଏଣୁ ଦଣ୍ଡ ପାଇଲା। ଯେଣୁ ସେ ପରିଶ୍ରମୀ ତେଣୁ ସେ ଫଳ ପାଇବ। ଏଠାରେ ଏଣୁ, ଯେଣୁ, ତେଣୁ ଏସବୁ ହେଉଛି ହେତୁବୋଧକ ଅବୟ। ସେ ଜଣେ ଉତ୍ତମ ନେତା, ସୁତରାଂ ସେ ଭଲ ଶାସନ ଦେବେ। ଯେହେତୁ ସେ ମୋତେ ନିମନ୍ତ୍ରଣ କରିନାହିଁ ତେଣୁ ମୁଁ ତା ଘରକୁ ଯିବି ନାହିଁ। ତାପରେ ଆସିଲା 22ରେ ସମୁଦାୟ ସୂଚକ ଅବୟ। କେତେକ ଅବୟ ସମୁଦାୟର ସୂଚନା ଦେଇଥାନ୍ତି ସେଗୁଡ଼ିକୁ ସମୁଦାୟ ସୂଚକ ଅବୟ କହନ୍ତି। ଯଥା ଓଗେର, ଇତ୍ୟାଦି ପ୍ରଭୃତି। ଉଦାହରଣ: ଗୋପାଳ, ହରି, ଗୋବିନ୍ଦ, ଓଗେର ମିଳିମିଶି ଏ କାମ କରିଛନ୍ତି। ବାପା ମୋ ପାଇଁ ବହି, ଖାତା, କଲମ ଇତ୍ୟାଦି ଆଣିବେ। ମାଧବୀ, ସୁଲୋଚନା, ମୀରା ପ୍ରଭୃତି ଆମ ସହିତ ବଣଭୋଜିକୁ ଯିବେ। ଏଥିରେ ଅଛି ସମୁଦାୟ ସୂଚକ ଅବୟ। 23ରେ ଆସିଲା ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବୟ। କେତେକ ଅବୟ ବ୍ୟବହାର ମାତ୍ରେ ଦୁଇଟି କାମ ଏକ ସମୟରେ ଘଟିଥିବାର ସୂଚନା ମିଳିଲେ ତାହାକୁ ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବୟ କୁହାଯାଏ। ଉଦାହରଣ: ଶିକ୍ଷକ କହିବା ମାତ୍ରେ ଛାତ୍ରୀ ଜଣକ ଠିଆ ହେଲେ। ପୁଲିସ ଘଟଣାସ୍ଥଳକୁ ଆସିବା ମାତ୍ରେ ସାଧାରଣ ଜନତା ସଭା ଛାଡ଼ି ପଳାଇଲେ। ଏଗୁଡ଼ିକ ହେଉଛି ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବୟ। ଏହି ଭିଡ଼ିଓରେ ଅବୟ ବିଷୟରେ ଆଲୋଚନା ସରିଲା। ପରବର୍ତ୍ତୀ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ଅନ୍ୟ ସବୁ ପାର୍ଟ ବିଷୟରେ ଆଲୋଚନା କରିବା।